ରହିଛି, ଶୈତାନକୁ ଆମେ ଡରେଇବା ଆବଶ୍ୟକ ରହିଛି, ଶୈତାନକୁ ଆମେ ଦୁଶ୍ମନ ରଖିବା ଆବଶ୍ୟକ ରହିଛି। ତାହେଲେ ଶୈତାନ କେବେ ମଧ୍ୟ ଆମକୁ ପାରିବନି। କାହିଁକି ପାରିବନି? ପରମେଶ୍ୱର ଆମ ଆତ୍ମାରେ ଅଛନ୍ତି ବା ପରମେଶ୍ୱରଙ୍କର ବାକ୍ୟ ଆମ ହୃଦୟରେ ଅଛି। ପରମେଶ୍ୱରଙ୍କ ଆତ୍ମାରେ ବା ପରମେଶ୍ୱରଙ୍କ ଶକ୍ତିରେ ଆମେ ଶୈତାନକୁ ଦୂର କରିପାରିବା। ସେଥିପାଇଁ ବାଇବଲ ମଧ୍ୟ ଏପରି କହୁଛି, ପରମେଶ୍ୱରଙ୍କର ବାକ୍ୟ ଆମକୁ କଣ କହୁଛି ସେଇଟା ମଧ୍ୟ ଆମେ ଶୁଣିବା ଆବଶ୍ୟକ ରହିଛି। ଆମେ ଯଦି ଶୁଣିବାନି ତାହେଲେ ଆମେ ଅନ୍ଧକାରରେ ଅଛୁ। ପ୍ରଭୁଙ୍କର କଥା ଯଦି ଶୁଣୁନୁ ବା ପ୍ରଭୁଙ୍କର ବାକ୍ୟ ଶୁଣୁନୁ ବା ପ୍ରଭୁଙ୍କର ଦାସମାନେ ଆସିକି ବାକ୍ୟ ଶୁଣାଉଛନ୍ତି ବା କହୁଛନ୍ତି, ତାଙ୍କର ଯଦି ଆମେ ଶୁଣିବାନି ତାହେଲେ ଆମ ଆତ୍ମା କଣ ହେଇକି ରହିଛି? ଅନ୍ଧାରରେ ଅଛି, ଆଲୋକର କେବେ ମଧ୍ୟ ଆସିନି। ସେଥିପାଇଁ ଆମେ ବାକ୍ୟକୁ ଶୁଣିବା, ବାକ୍ୟକୁ ଶୁଣି ଆଗକୁ ଯିବା ପାଇଁ ପ୍ରସ୍ତୁତ ହେବା। ତାହେଲେ ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ, କେବେ ମଧ୍ୟ ଆଶୀର୍ବାଦ କରିବେନି। ପରମେଶ୍ୱର ଏହା ହିଁ ଚାହାନ୍ତି, କିନ୍ତୁ ଶୈତାନ କେବେ ମଧ୍ୟ ଚାହାନ୍ତି ନାହିଁ। ପରମେଶ୍ୱର